ଏଇଟା ତ ବହୁତ ଭଲ ନ୍ୟୁଜ୍। ଆଗରୁ ମୁଁ ବି ଥରେ କହିଥିଲି ସେ ଯୋଉ ମାନେ ଯୋଉ ଇଣ୍ଡିଆ ଆଉଟବ୍ରେକ୍ ରିପୋର୍ଟରେ ଥିଲା କି ଆମ November 17 ଗୋଟେ ଡେଟ୍ ଥିଲା ଓଡ଼ିଶାରେ, ତାପରେ ଆମ ସିଗ୍ନିଫିକାଣ୍ଟଲି ନମ୍ବର ଅଫ୍ କେସେସ୍ କମିଯାଇଥିବ। ଆମେ ସେ November 17 ପାଖାପାଖି ଯାଉଛେ, ଆଉ ଗୋଟେ ୱିକ୍ ରହିଗଲା। ତେଣୁ ଏକ୍ସପେକ୍ଟେଡ୍ ଯଦି ଆମେ ସେଇଟାକୁ ଠିକ୍ ବୋଲି ଭାବିବା, ଆଉ ସେମାନେ ଯୋଉ ସର୍ଭେ କରି କହୁଥିଲେ ସେଟା ପାଖାପାଖି 90% ତା ପୂର୍ବରୁ ଯେତେ ସର୍ଭେ କରିଥିଲେ ସେମାନେ 90% ପରେ କରେକ୍ଟ ଆସିଥିଲା। ତେଣୁ ସେଇ ଅନୁସାରେ ଦେଖିଲେ ଆମର 7 ଦିନ ପରେ ଆଉ ସିଗ୍ନିଫିକାଣ୍ଟଲି କମିଯିବ ବୋଲି ଆଶା କରାଯାଉଛି। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯୋଉ ଡିପାର୍ଟମେଣ୍ଟ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯୋଉ ଗୋଟେ କମିଟି କରିଥିଲେ, 7 ପର୍ସନ୍ ଏକ୍ସପର୍ଟ କମିଟି, ସେମାନେ ଯୋଉ ଦେଇଥିଲେ ବି ରିପୋର୍ଟ, ତାଙ୍କ ଅନୁସାରେ ଫେବୃଆରୀରେ ଆମର ଏଣ୍ଡ ଅଫ୍ ପାଣ୍ଡେମିକ୍ ହେଇଯିବ ଆମର ଇଣ୍ଡିଆରେ। ତେଣୁ ଏଇ ଦୁଇଟାକ ଏନକରେଜିଂ ରିପୋର୍ଟ ଦେଖିଲେ ଆମେ ଭାବିବେ ଯେ ନଭେମ୍ବର ଏଣ୍ଡ ସୁଦ୍ଧା ଆମର ସିଗ୍ନିଫିକାଣ୍ଟଲି କମିଯାଇଥିବ ଏବଂ ଫେବୃଆରୀ ଏଣ୍ଡ ସୁଦ୍ଧା ଆମେ ରୋଗରୁ ମୁକ୍ତି ପାଇଯିବା।